ଗୋଟିଏ ଜଙ୍ଗଲରେ ଏକ ବଡ଼ ବରଗଛ ଥିଲା। ସେହି ଗଛରେ ଅନେକ ପକ୍ଷୀ ବାସ କରୁଥିଲେ। ଦିନେ ସକାଳେ ସେମାନେ ଖାଦ୍ୟ ସନ୍ଧାନରେ ବାହାରିଲେ। କିଛି ବାଟ ଗଲା ପରେ ଜଣେ ପାରା ତଳେ ପ୍ରଚୁର ପରିମାଣରେ ଧାନ ବିଛା ହୋଇଥିବାର ଦେଖିଲା। ଧାନ ଦେଖି ସବୁ ପାରା ଖୁସି ହୋଇଗଲେ ଏବଂ ତାହାକୁ ଖାଇବା ପାଇଁ ତଳକୁ ଓହ୍ଲାଇ ଆସିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଜଣେ ଶିକାରୀ ସେମାନଙ୍କୁ ଧରିବା ପାଇଁ ସେଠାରେ ଜାଲ ବିଛାଇ ରଖିଥିଲା। ଜାଲରେ ଫସିଯିବା ପରେ ସମସ୍ତେ ବହୁତ ଡରିଗଲେ ଏବଂ ନିଜକୁ ମୁକ୍ତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସଫଳ ହେଲେ ନାହିଁ। ଶିକାରୀକୁ ଦୂରରୁ ଆସୁଥିବାର ଦେଖି ସେମାନଙ୍କ ମଧ୍ୟରେ ଥିବା ବୁଦ୍ଧିମାନ ବୃଦ୍ଧ ପକ୍ଷୀଟି କହିଲା, ଯଦି ଆମେ ଅଲଗା ଅଲଗା ଚେଷ୍ଟା କରିବା, ତେବେ କେବେଠାରୁ ମୁକ୍ତ ହୋଇପାରିବା ନାହିଁ। କିନ୍ତୁ ଯଦି ଆମେ ସମସ୍ତେ ଏକାସାଙ୍ଗରେ ବଳ ପ୍ରୟୋଗ କରି ଉଡ଼ିପାରିବା। ବୃଦ୍ଧ ପକ୍ଷୀର କଥା ମାନି ସବୁ ପାଖି ଏକାସଙ୍ଗେ ଗୋଟିଏ ଦିଗକୁ ଜୋରରେ ଉଡ଼ିବାକୁ ଚେଷ୍ଟା କଲେ। ସେମାନଙ୍କର ଏକତା ଯୋଗୁଁ ଜାଲଟି ମାଟିରୁ ଉପାଡ଼ି ହୋଇଗଲା ଏବଂ ସମସ୍ତ ପାରା ଜାଲ ସହିତ ଆକାଶକୁ ଉଡ଼ିଗଲେ। ଶିକାରୀ ଆଶ୍ଚର୍ଯ୍ୟ ହୋଇ ସେମାନଙ୍କ ପଛେ ପଛେ ଦୌଡ଼ିଲା, କିନ୍ତୁ ସେମାନଙ୍କୁ ଧରିପାରିଲା ନାହିଁ। ବୃଦ୍ଧ ପକ୍ଷୀଟି ସମସ୍ତଙ୍କୁ ତାର ଏକ ମୂଷା ବନ୍ଧୁ ପାଖକୁ ନେଇଗଲା। ମୂଷାଟି ନିଜ ଧାରୁଆ ଦାନ୍ତରେ ଜାଲଟିକୁ କାଟିଦେଲା ଏବଂ ସବୁ ପାରା ମୁକ୍ତ ହୋଇଗଲେ। ଓ ସମସ୍ତେ ଖୁସିରେ ମୂଷାକୁ ଧନ୍ୟବାଦ ଜଣାଇଲେ।